ଖବର? ଭାଇମାନେ ଦେଖ, ମୁଁ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓଟା ହେଉଛି ଆଜିର ଟ୍ରେଣ୍ଡ ଉପରେ। ଟ୍ରେଣ୍ଡଟା କ'ଣ ଚାଲିଛି ତ ଜାଣିଥିବ। ଦଶମ ପରୀକ୍ଷା ସରିଲା, ପରୀକ୍ଷା ତ ସରିଗଲା, ପିଲାମାନେ ଆମର ରାଲି ବି କରିଥିଲେ ପରୀକ୍ଷା ପାଇଁ। ତମେ ନିଜେ କଣ ରାଲି କରିବ ନା କଣ କରିବ? ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନ ହେଲା ଟେନ୍ଥ ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ। ନିଜେ ଭାବିପାରୁଥିବ। ଦେଖ, ଟେନ୍ଥ ପିଲାଙ୍କର ଏବେ କ'ଣ ଚାଲିଛି ଜାଣିଛ? ସିଏ ଯୋଉଟା କହୁଛନ୍ତି ସେଇଟା କରିପାରୁନାହାନ୍ତି। ମତେ ଲାଗୁଛି ତାଙ୍କର ଗୋଟେ ନୁହଁ, ମାନେ ଏଇ ଏଇ କଥା କହୁଛି ହେଲା, ତାଙ୍କର ଏଇଟା ଗୋଟେ ନୁହଁ, ତାଙ୍କର ଏଇଟା ଦିଟା, ତାଙ୍କର ଦିଟା କଣା। ମାନେ ବୁଝିପାରୁଥିବ। ଫାଷ୍ଟ ସେମାନେ ରାଲି କଲେ କି ଆମକୁ ନବମ ଭଳି ମାର୍କ ଦେଖିକି ମାର୍କ ଦିଅ। ଏବେ କହୁଛନ୍ତି କି ଆମକୁ ଭଲ ମାର୍କ ଦିଅ। ଭୁବନେଶ୍ୱର ରାସ୍ତାରେ ଗାଡି ଆଉ ଚାଲି ପାରିବନି ଏତିକି। ପରୀକ୍ଷା ବାତିଲ ହବ। ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ? କାହିଁକି? ପୂର୍ବ ପରୀକ୍ଷା ଦେଖିଦେବେ, ମାର୍କ ଦେବେ। ପୂର୍ବ ପରୀକ୍ଷା ଦେଖି ମାର୍କ ଦେବେ। ପାଖେ ମନଛୁଆଁ ହୋଇଛି, କିନ୍ତୁ ହେଲେ ମଧ୍ୟ ଆମେ ଆହୁରି ଅଧିକ ଆମେ ନିଜକୁ ଡିଜର୍ଭ କରୁଛୁ। हाँ भाई, कैसी लगी? ଆଜି କେତେଟା ଆମେ ଭାଇରାଲ ପିଲାଙ୍କ ଉପରେ ଦେଖିବା, ଯୋଉମାନେ ରାଲି କରିଥିଲେ, ତା ସହିତ ଆସିକି ଏଠି ଆମର କହୁଛନ୍ତି ଆମେ ସୁଇସାଇଡ୍ କରିଦେବୁ, ଆମେ ଏଇଆ କରିଦେବୁ, ଆମେ ସେଇଆ କରିଦେବୁ, ଆମକୁ ମାର୍କ ବଢ଼େଇକି ଦେଇଦିଅ। ସରକାର ତ ଭାଇ ଡାଇରେକ୍ଟ ମନା କରିଦେଇଛି କି ତମେ ବିନା ପରୀକ୍ଷାରେ ଆମେ ତମକୁ ଗୋଟେ ମାର୍କ ବି ବଢ଼େଇ ପାରିବୁନି। ପରୀକ୍ଷା ଦବ, ଯଦି ମନକୁ ପାଇଲା ପରୀକ୍ଷା ଦବ, ତମେ ମାର୍କ ରଖିଲେ ତମ ମାର୍କ ଏଇଟା ତମ ମାର୍କରେ ଯିବ। ଓକେ, ଫିର୍ ବି ପିଲାଙ୍କ ଇଚ୍ଛା ଆମେ ପରୀକ୍ଷା ଦବୁନି, କିନ୍ତୁ ଆମକୁ ଭଲ ମାର୍କ ଦରକାର। କ'ଣ ଏଠି ମତେ ଫାଷ୍ଟ କଥା କୁହ, ସରକାର ତମ ବୋପା? ତମେ ଯାହା କହିବ ସେ ତମ କଥା ମାନିବ? 6 साल मॉस्को, पैसा बर्बाद, बहन चोद। ଭାଇମାନେ ଦେଖ, ଏବେ ଦଶମ ଶ୍ରେଣୀ ପିଲାଙ୍କର କଥା ଶୁଣି କୋରୋନା ବି ନିଜେ ଭାବୁଥିବ, ଶଳା ମୋ ଯୋଗୁଁ ଏମାନେ ଚୌକି, ବେଞ୍ଚ, ତାଙ୍କ ଚଡ଼ି, ଗଞ୍ଜି ସହ ପାସ୍ କରିଗଲେ, ଫିର୍ ବି ଏମାନେ ମତେ ପଚାରୁନାହାନ୍ତି। ଭାଇ ଦେଖ, ବିନା ପରୀକ୍ଷାରେ ପାସ୍ ହେବା ତ ଟ୍ୟାଲେଣ୍ଟ କାହା ପାଖରେ ବି ଥାଇପାରେ। କାହିଁକି କହିଲେ ସମସ୍ତେ ପାସ୍ ହେଇପାରିବେ ବିନା ପରୀକ୍ଷାରେ। କିନ୍ତୁ ବିନା ପରୀକ୍ଷା ଦେଇକି ଯେତିକି ମାର୍କ ଦିଆ ହେଇଛି ସେତିକିରେ ଖୁସି ନ ହେଇକି ତା ପାଇଁ ଆହୁରି ତମେ ରାଲି କରିବା, ମାନିବାକୁ ପଡ଼ିବ ଭାଇ, ତମମାନଙ୍କୁ ମାନିବାକୁ ପଡ଼ିବ। ହେଲା, ତମକୁ ମୁଁ ଗୋଟେ ଏଇ ତଳ ଆଡ଼ୁ ଗୋଟେ ସାଲୁଟ ମାରୁଛି, ହେଲା, ତଳ ପଟୁ। କାହିଁକିନା ଉପର ପଟୁ ମାରିଲେ ତମକୁ କାଳେ ଖରାପ ଲାଗିବ, ସେଥିପାଇଁ ତଳ ଆଡ଼ୁ ମାରୁଛି। ଦେଖ ଭାଇ, ଏଇ ପିଲାଟାକୁ ଦେଖିପାରୁଥିବ, 97% କ'ଣ କମ୍ ରହିଗଲା? ହଁ ନାଇଁ, ତାଙ୍କ ମନ ଭାରି ଦୁଃଖ। 97% ରହିଛି ମାନେ ତାଙ୍କ ମନ ଭାରି ଦୁଃଖ। ସେ ପରୀକ୍ଷା ଦେଇଥିଲେ 100% ରଖିଥାନ୍ତେ ବୋଧେ, କିମ୍ବା 561%। କାହିଁକିନା ଆମ ଦିଦି ତ 561% ରଖିଛନ୍ତି। ମୋ ନାଁ ସୁହାନୀ ନାୟକ। ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍ ଆସିଛି। ଅଛନ୍ତି। ମୋତେ ଲାଗୁଛି 561ଟା ବୋଧେ ଏବେ କମନ୍ ପରସେଣ୍ଟ ହେଇଯାଇଛି। ଆଗରୁ ଆମେ 100%ର ପରୀକ୍ଷା ଦେଉଥିଲୁ, 100% ଭିତରେ ଯାହା ମିଳୁଥିଲା ମିଳୁଥିଲା। ଏବେ ବୋଧେ 800 900%ର ବୋଧେ ପରୀକ୍ଷା ହେଉଛି ବୋଧେ। କିଏ ଜାଣିଛି କ'ଣ ହେଇଥାଇପାରେ? କାହିଁକିନା 2021ରେ ସବୁ କିଛି ହେଇପାରେ। କାହିଁକିନା 2019, 20, 21 ମୋ ଜୀବନର ଏମିତି 3 ବର୍ଷ, ଯୋଉଟାକି ମୁଁ ଜମା ମାନେ ମୁଁ ଭାବିପାରୁନି 3 ବର୍ଷ ମୁଁ ଲାଇଫରେ ନେଇକି କରିବି କ'ଣ। ମୁଁ ଭାବୁଛି ଏଇଟା ମୁଁ ଠାକୁରଙ୍କୁ ଦାନ ଦେଇଦେବି, ୟାର ମୋ ପାଖରେ କିଛି କାମ ହିଁ ନାହିଁ। ଏ 3 ବର୍ଷ ମୁଁ ନେଇକି ବି କିଛି ମୋର ଦରକାର ନାହିଁ। କାହିଁକିନା ଫାଷ୍ଟ କଥା ହେଉଛି, ଏ 3 ବର୍ଷରେ ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ସକାଳୁ ଉଠିବି, ଖାଇବି, ପିଇବି, ଶୋଇବି, ଫୋନ୍ ଧରିବି। ସକାଳୁ ଉଠିବି, ଖାଇବି, ପିଇବି, ଶୋଇବି, ଫୋନ୍ ଧରିବି, ଏତିକି କାମ ମୋର। ଭାଇମାନେ ଦେଖ, ମୁଁ ନିଜେ ହେଉଛି ଗୋଟେ ପ୍ଲସ୍ ଟୁ ଷ୍ଟୁଡେଣ୍ଟ। ହଁ ଭାଇ, ମୁଁ ନିଜେ ହେଉଛି ଗୋଟେ ପ୍ଲସ୍ ଟୁ ସାଇନ୍ସ ଷ୍ଟୁଡେଣ୍ଟ। କିନ୍ତୁ କ'ଣ ହବ, ଏବେ ସରିଲା ମୋର। ଏବେ ଏଇ ବର୍ଷ ହିଁ 2021ରେ ମୁଁ ପାସ୍ ଆଉଟ୍। ପାସ୍ ଆଉଟ୍ ତ ମୁଁ କହିପାରିବିନି, ପରୀକ୍ଷା ନ ଦେଇକି ଡେଇଁ ପଡ଼ିଛି। ହଁ ଭାଇ, କାହିଁକିନା ପରୀକ୍ଷା ଦେଇଥିଲେ ଗ୍ୟାରେଣ୍ଟେଡ୍ ଫେଲ୍ ହେଇଥାନ୍ତି। ଆଉ କ'ଣ କହିବି, ମୋ ମନର କଥା ମୁଁ ନିଜେ କହିଦେଉଛି ତମମାନଙ୍କ ଆଗରେ। ପ୍ଲସ୍ ଟୁରେ ମୁଁ ମୋ ନିଜ ହାତରେ ବହି ଖଣ୍ଡେ ବି ଧରିନି। ଯେତିକି ସମୟ ଫୋନ୍ ଧରିଛି, ସେତିକି ସମୟ ବହି ଖଣ୍ଡେ ଧରିନି। କ'ଣ କରିବା, ଦୁଃଖ ବୁଝୁ। ଲୋକଙ୍କ ବାପା ମା ତାଙ୍କୁ କହନ୍ତି କି, ଦେଖ, ପିଲାଙ୍କ ବାପା ମା ତାଙ୍କୁ କହନ୍ତି କି ମୋ ପୁଅ ଯଦି ପରୀକ୍ଷା ଦେଇଥାନ୍ତା ଆହୁରି ଭଲ ମାର୍କ ରଖିଥାନ୍ତା। କିନ୍ତୁ ଆମ ଘରେ ମୋତେ ଏତେ ବିଶ୍ୱାସ କରୁଛନ୍ତି, ଏତେ ବିଶ୍ୱାସ କରୁଛନ୍ତି କି ତାଙ୍କର ବି ବିଶ୍ୱାସ ଅଛି ଯେ ମୁଁ ଯଦି ପରୀକ୍ଷା ଦେଇଥାନ୍ତି ଫେଲ୍ ହେଇଯାଇଥାନ୍ତି। बेटा, तुमसे ना हो पाएगा। ମୁଁ ସିନା ତମମାନଙ୍କ ଆଗରେ ସିନା ଏତେ ସବୁ ଟାଉଟରି ମାରି ଦଉଛି। ଧନ୍ୟ ମୋ ଆଗରେ ଆସିକି ଗୋଟେ ରିପୋର୍ଟର ଠିଆ ହେଇକି ପଚାରିବ, ତମେ ପରୀକ୍ଷା ଦେଇଥିଲେ କ'ଣ କରିଥାନ୍ତ? ମୁଁ ତ ଏଇଆ ଛାତି ବାଡ଼େଇକି କହିଥାନ୍ତି କି ମୁଁ ପରୀକ୍ଷା ଦେଇଥିଲେ 540 ମାର୍କ ରଖିଥାନ୍ତି। ମୋତେ 300 ମାର୍କ ଦେଇକି ଭାରି ଦୁଃଖ ଲାଗୁଛି। ସେ ଅଲଗା କଥା ଯେ ମୋର ରହିନଥାନ୍ତା। ଡିସିଜନ ନ ହେଲା, ତାହେଲେ ଆମେ କାଲି 200 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡି ଆଉ ଚାଲି ପାରିବନି ଏତିକି। ବଡ଼ ଖବର ବର୍ତ୍ତମାନ ସମୟର, ବାତିଲ ହେଲା ମାଟ୍ରିକ ପରୀକ୍ଷା। ଯେଉଁ ଦାବି ଛାତ୍ରଛାତ୍ରୀମାନଙ୍କର ରହିଥିଲା, ତାହା ବର୍ତ୍ତମାନ ପୂରଣ ହୋଇଛି। अपने खुशी तो कंट्रोल। ଭାଇ ଦେଖ, ଏଇ ଭାଇକି ଆମର ଦେଖ, ଯିଏକି ଆମର ମାନେ କଥାରେ ଅଛି ନା, ନିଜ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। 191 ନା 92 ମାର୍କ ରଖିକି ପାସ୍ କରିଛନ୍ତି, କିନ୍ତୁ ପାସ୍ ତ ନୁହଁ, ବୋଧେ ଫେଲ୍ ହେଇଯାଇଛନ୍ତି। କିନ୍ତୁ କିନ୍ତୁ ସବୁ ପିଲାଙ୍କୁ ତ ବଞ୍ଚେଇ ଦେଲେ ନା। ହଁ, ମୁଁ ସେଇଆ କହିବାକୁ ଚାହୁଁଛି, ନିଜ ଜୀବନ ଲାଇନ୍ କଟିଗଲା। हट तेरी माँ की चूत। एक काम कर, 200 रुपए दे और 50 रुपया काट ओवर एक्टिंग। ଦେଖ ଭାଇ ମାନେ, ମୁଁ ଆମ ସରକାରଙ୍କୁ କେବଳ ଗୋଟିଏ ଛୋଟିଆ ଭାଇ ଆଉ ଅନୁରୋଧ ଆଉ ବିନତି କରୁଛି। ଭାଇ ଦେଖ, କାହାର ପରୀକ୍ଷା କର ନ କର, କିନ୍ତୁ ଏଇ ଝିଅର ପରୀକ୍ଷା ନିହାତି କର। ମୁଁ ବି ଟିକେ ଦେଖିବାକୁ ଚାହୁଁଛି ଏ ଝିଅ ଆମର କେତେ ମେଧାବୀ। ଭାଇ ଦେଖ, ମେଧାବୀ ହଉ ନା ନ ହଉ, କିନ୍ତୁ ଇଏ ଯେମିତି ଚିଲଉଛି ନା, ଭାଇ ଦେଖ, ପରୀକ୍ଷା ଦବା ଆଗରୁ ତଣ୍ଟିଟା ନା ଏଇ ପାଟି ପଟେ ବାହାରକୁ ପଳେଇ ଆସିବ, ସେତେବେଳେ କିଛି ବି ନଥିବ। ଆଉ ହଁ, ତୁ ଫାଷ୍ଟ ମୁଁ ତୋତେ କହୁଛି, ମାଧିଆ ଶୁଣେ, ତାର ଆଉ ଗୋଟେ 50 ଟଙ୍କାଟା କାଟେ। କାଟି ସାରିଲା ପରେ ତୋର ମୋର କଥାବାର୍ତ୍ତା। ଆରେ ହଁ, ତତେ ମଝିରେ ଥରେ ଗୋଟେ କାମ କରିବାକୁ କହିଥିଲି, କଲୁ? ଭାଇନା ଦରମା। ହଁ, ତୋର ଆଗ ଶଳା ପଇସା ଦରକାର। ଶଳା, ମୋର ନିଜର ପଇସା ନାହିଁ, ତତେ କୋଉଠୁ ପଇସା ଆଣିକି ଦେବି ବେ? ହଁ ଭାଇନା, ଦରମା ନଥିଲେ କାମ କରିବିନି। ଭାଇ ଦେଖ, କାମ ଭାଇ କର ନ କର, କିନ୍ତୁ ପଇସା ଆଗ ଦରକାର। ଯୋଉ ଭଳିଆ କାମ, ଦଶମ ଶ୍ରେଣୀ ପିଲା, ଭାଇ ଦେଖ, ପରୀକ୍ଷା ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମାର୍କ ପୁରା ଫୁଲ ଦରକାର। କୋଉଠୁ ଆସିବ, କୋଉଠୁ? ହଁ, ବୋପା ଥୋଇକି ଯାଇଥିଲା ନା ମା ଥୋଇକି ଯାଇଥିଲା? କିଏ ଥୋଇକି ଯାଇଥିଲା? କିଏ ତମକୁ ଆଣିକି ଦବ ମାର୍କ କୋଉଠୁ? ଆମେ ପ୍ରାଇଭେଟ ପିଲା ହେଇକି ଆମେ ମାର୍କ ପାଉନୁ। ଗଭର୍ଣ୍ଣମେଣ୍ଟ ପିଲା ହେଇକି ସେମାନେ ବିନା ପଇସାରେ ମାଗଣାରେ ପଢି, ଅଣ୍ଡା ଛତୁଆ ଖାଇ ସେମାନେ ତାଙ୍କର ମାର୍କ ପାଇଲେ, ପୁଣି ଅଧିକ ପାଇଲେ ଯିଏ ନାଇଁ ନାଇଁ, ଗୋଟେ କାମ କଲନି, ତମେ ତମ ବାପାଙ୍କୁ କହିଲନି, ତମକୁ ବି ନେଇ ଗଭର୍ଣ୍ଣମେଣ୍ଟରେ ପଢିଥାନ୍ତେ। ତମକୁ ଯଦି ଅଣ୍ଡା ଛତୁଆ ଖାଇବାରେ ତମକୁ ଯଦି ଏତେ ଇଚ୍ଛା ଥିଲା, ତମେ ବି ଗଭର୍ଣ୍ଣମେଣ୍ଟରେ ପାଠ ପଢିଥାନ୍ତ। ତମକୁ ଯଦି ଅଣ୍ଡା ଛତୁଆ ଖାଇବାରେ ଯଦି ଏତେ ଯଦି ଇଚ୍ଛା ଥିଲା, ତମର କାହିଁକି ଆସିକି ପ୍ରାଇଭେଟରେ ପଇସା ଶେଷ କରୁଥିଲ? ଭାଇ ଦେଖ, ତମ ବାପା ବୋଉ ବି ନା ତମର ଏଇ ଭିଡ଼ିଓ ଦେଖିଲା ପରେ ପାଞ୍ଚ ଥର ଭାବୁଥିବେ, କେମିତିଆ ଛୁଆ ଶଳା ମୁଁ ଜନ୍ମ କରିଦେଲି। ଏବେ ଦେଖ ଭାଇ ମାନେ, ଫିଲ୍ମରେ ଏବେ ପୁରା ଗୋଟେ ବଢିଆ ଟୁଇଷ୍ଟ ଆସିବାକୁ ଯାଉଛି। ଏବେ ଏକ୍ଜାମ ହବ ଜୁଲାଇ ମାସରେ। ଆଉ ହଁ, ଯୋଉମାନଙ୍କର ଇଚ୍ଛା ଅଛି କି ଆମେ ଆହୁରି ଭଲ ମାର୍କ ରଖିପାରିବୁ, ତ ତମେ ଦୟା କରିକି ତମେ ଭାଇ ଫର୍ମ ଫିଲ୍ଅପ୍ କରିଦବ, ଯାଇକି ଏକ୍ଜାମ ଦବ। ଏକ୍ଜାମରେ ଯଦି ଭଲ ମାର୍କ ଯଦି ରଖିଲ ତ ବହୁତ ବଢିଆ କଥା। ଯଦି ନ ରଖିଲ, ସେଇ ଭିଡ଼ିଓ ସେଇ କ୍ୟାମେରା ଆଗରେ ଆସିକି ପୁଣି ଆଉଥରେ ହାତ ଯୋଡ଼ିକି ତମକୁ କ୍ଷମା ମାଗିବାକୁ ପଡ଼ିବ ସରକାରଙ୍କୁ। ଆଉ ହଁ, ସେଥିରେ ବି ଯଦି ପିଲାଙ୍କୁ ବାଧିଲା ନା ଆମେ ଏକ୍ଜାମ ଦେଇପାରିବୁନି, ଆମକୁ ପାଠ ଆମର ମନେ ନାହିଁ, ତାହେଲେ ଭାଇ ଯେତିକି ଦିଆହେଇଛି ସେତିକିରେ ଖୁସିରେ ରହ, ହେଲା। ନହେଲେ ଭାଇ ଏମିତିରେ ବି ସରକାର ଯାହା ରାଗିକି ଅଛି ଅଛି, ଆଉ ତମେ ଯୋଉମାନେ ରାଲିରେ ଯାଇଥିଲ ନା, ଯଦି ଯଦି ବି ଏକ୍ଜାମ ନଦେଲ, ଏମିତିରେ ବି ଫେଲ୍ କରିଦବ। ଶେଷ ହେଇକି ଅଖା ଧଉଥିବ, ଗୁଣ ଗାଉଥିବ। ବାସ୍, କେବଳ ଗୋଟିଏ ଜିନିଷର ଅପେକ୍ଷା ରହିଲା, ଆମ ପ୍ଲସ୍ ଟୁ ପିଲାଙ୍କ ରେଜଲ୍ଟ ହେଲା। ଆଉ ମୁଁ ତ ଭାଇ ମୋର ଯେତିକି ବି ରହିଲେ ମୁଁ ଖୁସି, ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆଉ ଯଦି ଆମ ପିଲାମାନେ ବି ଯଦି ଏମିତି କିଛି ଯୋଉ 50 ଟଙ୍କିଆ କାଟିଲା ଭଳିଆ ଯଦି ଓଭର ଆକ୍ଟିଂ ଯଦି କରିବେ, ସରକାର ଶେଷ ଆସିକି ବାଧ୍ୟ ହେଇକି ସେଇ ପୁଣି ସେଇ ସିଚୁଏସନ୍ କରିବ। ଆଉ ଭାଇ ଦେଖ, ତମର ଯଦି ପୂର୍ବରୁ ଯଦି ଭଲ ପଢ଼ୁଥିବ, ତମେ ସେଇ ଅନୁଯାୟୀ ତମକୁ ମାର୍କ ଦିଆହେଉଛି, ତ ତମେ ଖୁସି ହେବା କଥା କି ନାଇଁ, ହଁ, ଆମେ ଏତିକି ପଢ଼ିଥିଲୁ, ଆମକୁ ଏତିକି ମିଳିଛି, ଚଳିବ। ତମେ ଭାଇ ସେଇଟାକୁ ନେଇକି ବି ତମେ ଯଦି ଆହୁରି ଅବଜେକ୍ସନ୍ କରିବ, ଭାଇ ପିଲା 97%, 99% ରଖିକି କହୁଛନ୍ତି ଆମେ 100% ରଖିଥାନ୍ତୁ। ଭାଇ, ଗୋଟେ ଗୋଟେ ପିଲା ତ କହୁଛନ୍ତି ଆମେ 561% ରଖିଛୁ। ତମେ 561% ଆସିଲା କୋଉଠୁ? ମୋତେ ଲାଗୁଛି ବୋଧେ ସିଏ ବୋଧେ 600%ର ବୋଧେ ମାର୍କ ପରୀକ୍ଷା ଦେଇଥିଲେ, ମୋତେ ଲାଗୁଛି ସେଇଆ। ନାଇଁ, ସେଇଟା ପ୍ରକୃତରେ 600 ମାର୍କ, କିନ୍ତୁ ସେ 600% ଭାବି ଦେଇଛନ୍ତି। ଆଉ ଛାଡ଼, ସେଗୁଡ଼ା ସବୁ ଦେହକୁ ନିଅନି। ଆଉ ଦେଖ ଭାଇ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ବି ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। With